ଖାଇଛଟି ଖାଇଛଟି ସକାଳୁ ଜଳଖିଆ କରିଛନ୍ତି। ସକାଳୁ ଖାଇବ ସକାଳୁ ଖାଇବ ସକାଳ ଖାଦ୍ୟଟା ମେନ୍। ସକାଳେ ଡେଲି ଜଳଖିଆ କରିବେ। ଦେହ ଭଲ ନାହିଁ? ନହେଲେ ବା ମୁଁ ତ ପଡ଼ୁଛି ଗୋଟେ ଜାଗାରେ ଯାହାକି ଯିବା ଜାଗାରେ ଗାଡ଼ି ବାଲା ପଡୁଛି ଗଲି ଧରିକି ମୋତେ ଉଠେଇବେ। ଉଠେଇଲେ ସେ ବାଡ଼ି ଧରି ଚାଲିଛି। ଧରିକି ଉଠେଇନ୍ତି? ଆଉ କ'ଣ ବୁଲୁ ଘରେ ନାହିଁ? ନା ଆଚ୍ଛା ସେ କାହିଁ ନେଇଛି ହଁ ତାକୁ ଟିକେ ଉଠା। ହଁ ମା ଦେଖିଲୁ ଅଛି କି ଇଏ ଛେଳି ତମରି? ଆମ ବଡ଼ ମଗ ଛେଳି। ବଡ଼ା ପାଖର? ଦେଖନ୍ତୁ ଇଏ ହେଉଛି ଆମର ଠାକୁର ଜେଜ। ଠାକୁର ଜେଜକୁ କିଏ ଗୋଟେ ଗାଡ଼ି ବାଡ଼ି ଦେଇକି ପଳେଇଛି। ମୋ ଜେଜ ଉଠି ପାରୁନି। ସଂକ୍ରାନ୍ତି ଦିନ ଆସିବ। ହଁ ଗାଡ଼ି ବାଡ଼େଇଲ ଟ୍ରିଟମେଣ୍ଟ କରିବନି? ଆଉ ଭଲ ଭଲ ହେଉଛି ଗୋଟେ ବୁଢ଼ା। ଭଗବାନ ତାକୁ ଇଏ କରି ଛା ପକେଇବ। ମୋତେ ଯେ ଭଗବାନ ଛା ପକେଇବ ତାକୁ ଅଧା ବେଶ ଯିବ ଅଧା ବେଶ। କ'ଣ 80-85 ବର୍ଷ ବୁଢ଼ାକୁ ବାଡ଼େଇ ଦେଇ ଯାଇଛ? ହଁ ନେବା ଏମିତି କଲର ହେଉଛି ଝାଡ଼ା ଟିକେ ପରିସ୍ରା କରିବାକୁ ଡବାଟାରେ ପରିସ୍ରା କରିଦେଇଛି ଘରେ। ମୁଁ ମାସକୁ ଥରେ ଆସିବି ତୁମ ସେବା କରିବି ମୁଁ ଯିବି ଘର। ସେମିତି ମୋତେ ଆଶୀର୍ବାଦ କର। ହଁ ହଁ ପ୍ରଭୁ ମା ହଜର ମରିଯା ପ୍ରଭୁ ମା ରଖ। ହଜର ମଧ୍ୟ ତା ରୋଜଗାର ଚୁକ୍ତି କର ପ୍ରଭୁ ମା ମଙ୍ଗଳା ମା ଭାଇ ଆସିକି ରିସେପ୍ସନ୍ କରିଗଲା। ଆଉ ତାକୁ କେତେବେଳେ ଆସୁଛି କେତେବେଳେ ମୁଁ ତ ଚକୁ ଯିବା ଦେଲି ଆଉ। ଆଣ୍ଠୁ ଦିଏ ପବନ ହେଇକି ଖାଲି ଏଇଠିକି ଚାରି ମାରୁଛି। ଏଇ ଆଣ୍ଠୁ ଏଇ ଆଣ୍ଠୁରେ ପବନ ହେଇକି ଏଇଠି ଚାଇଁ ମାରୁଛି ଉଠିପାରିଲି। ଗୋଡ଼ ନବେଇକି ବସି ଖାଇବି। ଗୋଡ଼ ନବେଇକି